କି ବୋଇଲେ ଭାଇ ଏମନ୍ତ ନୁହଁଇ ଏକାଳେ କନ୍ୟା ଗୋଟାକ ଜନମି ଅଛଇ କୂଳରେ ଧରିଣ ଦେବୀ କହନ୍ତି ବଚନ ଏ ବେଳକୁ ଦିଅ ଭାଇ ଦୁହି ତାଟି ଦାନ ଏହା ବୋଲିଣ କୋଳରୁ ଛଡ଼ାଇ ଦେବ କି କଂସ ବୋଇଲା ଭଗ୍ନୀକୁ କନ୍ୟା ତୋର ଦେଖି ଏହା ବୋଲି କଂସ ରାଜା କର ପ୍ରସାରିଲା ଦୁହିତା ଗୋଟିକ ଦେବ କି ବଢ଼ାଇଣ ଦେଲା କୁମାରୀ ରେ ବଦନକୁ କଂସ ନାଇଲା ମୋତେ ମାରିବୁ ବୋଲିଣ ଜନ୍ମିଲୁ ବୋଇଲା ଦ୍ରୁମିଲା ପରେ ଅତେ କନ୍ୟା କଚାଡ଼ନ୍ତେ ନେଇ ଦୈତ୍ୟ ହସ୍ତରୁ ସେହି ଗଲା ଛିଟିକାଇ ଚାହୁଁ ଚାହୁଁ ଅନ୍ତରିକ୍ଷ ଯାଇଣ ଉଠିଲା ଶୂନ୍ୟ ଥାଇ ଆଦି ମାତା ବାକ୍ୟ ପ୍ରକାଶିଲା ବିଜୁଳିର ତେଜ ପ୍ରାୟ ଦିଶେ ତାର କାନ୍ତି ବୋଇଲା କଂସ ତୁହିରେ ଅଟୁହୀନ ଜାତି ତୁହି ଛାର ମୋତେ ଧରି ମାରିବୁଟି କାହିଁ ଶୂନ୍ୟରେ ଥାଇଣ କନ୍ୟା ବଚନ ବୋଲଇ ଯେ ମୋତେ ମାରିବ ଗୋପେ ହୋଇଲା ଜନମ ଅନନ୍ତ ମହିମା ତାର ଅଟେ ଜନାର୍ଦ୍ଦନ ତୋତେ ମାରିବାକୁ ଜାତ ହେଲେ ଚକ୍ରଧର ସେ ଯାଇ ରହିଲା ସିନା ଗୋପନଗରର ବସୁଦେବ କହିଣ ଦେବ କି ଶୂନ୍ୟ ଚଳିଗଲେ ଶୂନ୍ୟବାଣୀ ଯହୁଁ ଶୁଣିଲା କଂସ ରାୟ ଚିନ୍ତିଣ ହୋଇଣ ତହୁଁ ମନେ କଲା ଭୟ ଖଡ଼ଗ ଘେନିଣ ବେଗେ ହୋଇଲା ବାହାର ଦେବକୀ ବସୁଦେବର କାଟିବ ଶିର ଏହା ବୋଲିଣ ଖଡ଼ଗ ଧଇଲା ଉଠାଇ ଧରନ୍ତେ ଅକ୍ରୂର ମନ୍ତ୍ରୀ ଆସିଣ ଆଗ ଗାଳିଲା ଆହେ କଂସ ରାଜ ତୁ ନ ହୁଅ ଦୃଷ୍ଟମତି ପାରୁଷରେ ଖଟିଛନ୍ତି ଲକ୍ଷେ ସେନାପତି 33 କୋଟି ଦେବତା ଅଛନ୍ତି ଆଗର ଦେଖ ଉଭା ହୋଇଛନ୍ତି ପ୍ରାଙ୍ଗଣ ତଳର ଏମାନେ ବୋଲିବେ କଂସ ଡରିଲା ଡରିଲା ମନେ ବିଚାରିବେ କଂସ ଶତ୍ରୁଜନ ହେଲା ଭୟ ତ୍ୟାଗ କରି ତୋତେ ଅଶ୍ରଦ୍ଧା କରିବେ କୌଣସି ରାଜା ଅନ୍ତର ହୋଇବେ ଭଗ୍ନୀ ଭିଣେଇଙ୍କର ମୁଣ୍ଡ ଯେତୁ କାଟିବୁ ପାତକ ଭୋଗିଣ ଜନ୍ମେ ଜନ୍ମେ ନାଶ ଯିବୁ କୃତ କିମ୍ଭନର ପତି ସତ୍ୟ ଯୁଗ କଥା ତାହାର ଭଗ୍ନୀକୁ ସେ ନଥାଅ କହିଲା ଭ୍ରାତାର ବଚନେ ଭଗ୍ନୀ ଚିନ୍ତିତ ମନର ଯାଉ ପ୍ରାଣ ବୋଲି ଚିନ୍ତା ବସେ ନିଜ ପୁର ଶରୀରରୁ ତାର ପ୍ରାଣ ବେଗେ ଛାଡ଼ି ଗଲା ରାଜା ସ୍ତ୍ରୀ ହତ୍ୟା ସେହି କାରଣ ହୋଇଲା ସମସ୍ତ ହତ୍ୟା ମାନ ଯେ ପାର ହୋଇପାରେ ଏ ପାତକ ନିଶ୍ଚୟ ପଡ଼େ ନରକ କୁଣ୍ଡରେ ତୁହି ସେ ଭଗ୍ନୀ ମୁଣ୍ଡକୁ କାଟିବାକୁ ଲୋଡୁ ଜାଗ କୁଣ୍ଡରେ ତୁମର ମାଂସ କିମ୍ପା ପୋଡୁ ଏଣୁ କରି ତପ କରି ବିନାଶ ହୋଇବ ସ୍ତ୍ରୀ ହନ୍ତା ବୋଲି ସମସ୍ତେ ଭୁବନ ଘୋଷିବ କେତେ ତ ମା ତୋର ଗୋପରେ ଜନ୍ମ ହେଲା ପଛେ ତାହା ଜାଣିବ ତ ଅକ୍ରୂର କହିଲା କଂସ ବୋଲେ ପାପ ତ ଗୌତମର ଅଛଇ ବାଳକ କାଳରୁ ମୁହିଁ ଗୋପେ ଯାଉ ନାହିଁ ଗୋପେ ଗଲେ ମୂର୍ଧା ଫାଟି ପ୍ରାଣ ଯିବ ମୋର ଏମନ୍ତ ବୋଲିଣ କହୁଅଛି ମୁନିବର ଅକ୍ରୂର ମନ୍ତ୍ରୀ ବୋଲିଲେ ରାଜା ତୁ ନ ଭାଳ ତୋତେ ଅଷ୍ଟମଲ ତାର ପୁରାଇବେ କାଳ ଶୁଣି କରି ରାଜା ବଡ଼ ହରସ ହୋଇଲା ସାଧୁ ସାଧୁ ବୋଲି ଅକ୍ରୂରକୁ ପ୍ରଶଂସିଲା ସାଧୁ ସାଧୁ ଅକ୍ରୂର ତୁ ମୋହର ବିଶ୍ୱାସ ଏମନ୍ତ ବୋଲିଣ ତାକୁ ପ୍ରଶଂସିଲା କଂସ ଅକ୍ରୂର କଣ୍ଠରେ ନେଇ ରତ୍ନମାଳା ଦେଲା ଦେବକୀ ବସୁଦେବକୁ ବନ୍ଦିରେ ରଖିଲା ପାଦରେ ନିଆଳି ବେଳେ ଝିଞ୍ଜିରେ ସେ ଦେଲା ବସୁଦେବ ଦେବକୀକୁ ଘରେ ବନ୍ଦୀ କଲା ଜରାସନ୍ଧ କୁହକାରୀ ବୋଲେ କଂସାସୁର 33 ଖଉଣି ସୈନ୍ୟ ହେ ଜରା ବନ୍ଦୀ ଘର ଦେବକୀ ବସୁଦେବ ଯେ ବନ୍ଦୀରେ ରହିଲେ
ଶ୍ରୀକୃଷ୍ଣ କୁ ନିର୍ଭୟରେ ଧ୍ୟାନ ହେବୁ କଲେ। आहे नारायण तुम्भे दुख कर पार, प्रमोद तो स्वरूप प्रभु तुम्भे रक्षा कर। जे जाहा विचारे मने ताहा सबु जान, जे जाहा कुबा प्रमाद चिंते मने मन। विष औषध प्रयोगे जे करे नाशन, प्राण नाश करिबाकु जे चिंतई मन। जेउ जन मारिबाकु करई विचार, जे बण जन खाद्य दियंती विष भार। जेउ जन कपट को हृदय धरती, कपट कथा को जानू तू ही श्रीपति। चारि खान 84 जीव जंतु मान, स्थावर जंगम कीट पतंग लिखन। सबुकर विचारु तू जानू चक्रधर, जे जाकु परम पाद ता चिंतती मनर। मंद कृत्य जेबे अछि आमर मनर, जेउ पुत्र छाड़ी अछि गोपर भीतर। आम्भे जेबे पर मंद चिंतुबे नि प्राणी, से पुत्र हत होइब आम्भर जे पुरी। आम्भर हृदय जेबे दैवत थिब, विषया विष औषध मनरे नथिब। एथकु से साक्षी तुम्भे ओट चक्रधर, चाहू चाहू कंस प्राण नेबटी आम्भर। आम्भे जेबे कंसर हु मंद चिंतु थिबु, कुंभी पाक नरकरे निश्चय पड़िबु। कंस जेबे अकारणे अपवाद देला, कुंतश्रभा राज्य प्राय हेउ से पोइला। परीक्षित पचारिले शिशुक अग्रते, देवकी स्तुति जंतु हे कला बहुत। कुंतश्रभा राजा पूर्वे केमंत जे कला, एहा मते कह बोली परीक्ष बोइला। शुणहु परीक्ष सुख कहंती वचन, अनुभव नामे सत्य जुग कथा जान। कुंतश्रवा वीरश्रवा दुहे राज्य कले, वीरश्रवा बाई जाई बनरे रहिले। वीरश्रवार होइला 5टी नंदन, कुंतश्रवार होइला 20टी जान। कुंतश्रवार खटंती तहु नृपराण, अन्य हे देशु आसी खटी थांती नृपगण। पश्चिम दिगरे सौ राष्ट्र सेनापति, कुंतश्रवांकु मनरे आनन भावंती। समय रे वीरश्रवा नृपनाश गला, वीरश्रवा भारी जाजे पुत्र को पाଳିला। अरण्य रे थाई सेवा करे चक्रधर, गोविंद को सेवा करू थांती 5 बार। एमंत समय से ही मृग काଳରେ, मृगे कमाइला पुणी अरण्य भितरे। वीरश्रवार 5टी पुत्रंकर नाम, जोग भय धन्य विष्णु कृत सर्वजन्म। गंडा मृग 2 पशु 5 हे मारिले, ज्येष्ठ भाई विष्णु श्रवा पुत्र कुराइले। बाबू एही गंडा गुटी घेनिण तू जीवु, कुंतश्रवा राजांकर अग्रे नेई देवु। ज्येष्ठ भाई बचन रे गंडा घेनी गले, कुंतश्रवा राजांकर अग्रे नेई देले। गंडा देखी कुंतश्रवा संतुष्ट होइला, कहे राजा विश्वास ए पुत्र कुराइला। बाबू ए पुत्र को घेनी संगरे भुंजीब, एहा बुली आज्ञा देले कुंतश्रवा देव।
କପଟ କରିଣ ତାଙ୍କୁ ସଙ୍ଗେ ଖଟୁଥାନ୍ତି ଅନ୍ନ ଭୋଜନରେ ବେଳେ ବିଷ ଭରି ଦିଅନ୍ତି ଭୁଞ୍ଜୁ ଭୁଞ୍ଜୁ ଯେତେବେଳେ ମଲେ ସେ ନନ୍ଦନ ମିଳିଲେ ତାହାଙ୍କୁ ନେଇ ଜଳର ବହନ ଶୁଣ ପରୀକ୍ଷ ଯାହାଙ୍କୁ ଧର୍ମ ହିଁ ଛାଡ଼ିଲା ପାପ ଚିନ୍ତି ଯୋଗେ ତାର ବଂଶ ନାଶ ହେଲା ଯେ ପାପ ଚିନ୍ତଇ ସେ ହୁଏ ମନ୍ତ ହୁଇ ଯେ କପଟ କରଇ ସେ ଗତି ନବେ ନାହିଁ ତେଣୁ ଦେବ କିଏ ମନ୍ତ ଅଭିଶାପ ଦେଲା କୁନ୍ତ ଶ୍ରବା ପ୍ରାୟ ନିଶ୍ଚୟ ହୋଇ ବୋଇଲା ଏହା ବୋଲି ଦେବ କି ଯେ ବହୁ ସପ କରେ आहे प्राण मणि तुम्भे बोलो हेन करे हरि नाम उच्चारिले पाप जाए नाश हरि नाम सुमरई नारायण दास।